ପୁଣି ଚାଲିଲୁ ଜଗା ପାଖକୁ। ଯେତେବେଳେ ମୁଁ ପୁରୀରେ ପହଞ୍ଚିଯାଏ ବାସ୍ ମୁଁ ଦୌଡ଼େ, ସବୁବେଳେ ଦୌଡ଼ାଦୌଡ଼ି ଆରମ୍ଭ କରିଥାଏ। ସେଠିକି ଗାଡ଼ି ବି ଓହ୍ଲେଇ ମୁଁ ଦୌଡ଼ିଥିଲି ପ୍ରଭୁ ଜଗନ୍ନାଥଙ୍କର ରଥ ପାଖକୁ। ଜଗା ଭଳିଆ ମା ସୁଭଦ୍ରାଙ୍କ ରଥ ଅଛି। ଆଉ ସେଠି ଦେଖନ୍ତୁ ମୁଁ ଏଇଠି ଫଟୋ ଉଠାଉଛି, ଭିଡ଼ିଓ କରୁଛି ଖୁସିରେ। ଆଉ ଗୋଟେ ଗିନି ମଧ୍ୟ ହଜବେଣ୍ଡ କିଣି ଦେଇଥିଲେ, ସେ ଗିନି ମଧ୍ୟ ଆମେ ଦୁଇ ଜଣ ଯାକ ଗିନିରେ କୀର୍ତ୍ତନ ଯେଉଁ କରନ୍ତି ହରେ ରାମ ହରେ କୃଷ୍ଣ ଏମିତି ସବୁ ଗାଇକି ସେ ଗିନିରେ ବି କରିଥିଲୁ। ଆଉ ଏଠି ଦେଖନ୍ତୁ ଫଟୋ ଉଠାଉଛୁ। ଆଉ ଠିକ୍ ଏହି ସମୟରେ ମନେ ପଡ଼ୁଥିଲା ଯେ ଆମର 11:20 ବାଜିଗଲାଣି, ପ୍ରଭୁଙ୍କର ପହଡ଼ ପଡ଼ିଯିବ। ତାପରେ ଆମେ ପୁଣି ମୋବାଇଲ୍ ଷ୍ଟାଣ୍ଡକୁ ଯାଇ ସେଠି ରଖି ଆମେ ଜଗା ଦର୍ଶନ ପାଇଁ ଭିତରକୁ ଯାଇଥିଲୁ। ସେଠି ପ୍ରବଳ ଭିଡ଼ ଥିଲା, ଖରାରେ ମଧ୍ୟ କିଛି ସମୟ ଠିଆ ହେବାକୁ ପଡ଼ିଥିଲା, କିନ୍ତୁ ପ୍ରଭୁଙ୍କର ଦର୍ଶନ ବହୁତ ବଢ଼ିଆ ହୋଇଥିଲା। ପହଡ଼ ପଡ଼ିଯାଇଥିଲା ପରେ ଯେତେବେଳେ ଖୋଲା ହୁଏ ସେ ମନ୍ଦିର, ସେତେବେଳେ ଟିକେ ଭିତର କାଠ ପର୍ଯ୍ୟନ୍ତ ନିଅନ୍ତି। ପ୍ରଭୁଙ୍କର ଦର୍ଶନ ବଢ଼ିଆ ସେ ହେଇଥିଲା। ତାପରେ ଆମେ ପୁଣି ଫେରିଥିଲୁ ଘରକୁ। ଇଚ୍ଛା ତ ହେଉନଥିଲା, କିନ୍ତୁ କ'ଣ କରିବା। ଠିକ୍ ଅଛି ସାଙ୍ଗମାନେ, ମୁଁ ଏଇଠି ବ୍ଲଗ୍ଟିକୁ ରଖୁଛି।